ଆଜି ଶନିବାର ସନ୍ଧ୍ୟାରେ ଆପଣମାନେ ଦେଖିପାରୁଥିବେ ଆମେ ଅଛୁ ବରଗଡ଼ର, ଏଇଟା ହେଉଛି ଭଟଲି ଛକ ଅଞ୍ଚଲ। ଆଇ ଭଟଲି ଛକ ଏରିଆରେ ଆପଣ ଦେଖିପାରୁଥିବେ ଇନୁ ଗୋଟେ ପାୱାର ପ୍ଲାଣ୍ଟ ବୋଲି ଜିମ୍ ଅଛେ, ଆର୍ ତାର ଠିକ୍ ସାମ୍ନାରେ ଆପଣ ଦେଖିପାରୁଥିବେ ଇନୁ ଶୁଭେଚ୍ଛା ଦିଆଦି ହେଉଛନ୍। ଆଜି କାଁଥିରେ ଶୁଭେଚ୍ଛା ଦିଆଦି ହେଉଛନ୍, ଶୁଭକାମନା ଦିଆଦି ହେଉଛନ୍, ଆମେ ଜାଣିବାର ଚେଷ୍ଟା କର୍ମା। ଜୁହାର, ଆପଣମାନେ ଦେଖ୍ବାର ଷ୍ଟାର୍ଟ କରିଦେଲେନ ବରଗଡ଼ର କରେଣ୍ଟ ଇନଫର୍ମେସନ ମାନେ ଦେଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ଆମେ ବର୍ତ୍ତମାନ ଇନୁ ଯେନ୍ ଚାଲିଛେ ଶୁଭେଚ୍ଛା ଦିଆଦୁଇ ଆପଣ ଦେଖିପାରୁଥିବେ, ଇନୁ ଗୋଟେ କପ୍ ଧରିଛନ୍ ଆଜ୍ଞା, ୱିନର କପ୍ ଧରିଛନ୍, ସାର୍ଟିଫିକେଟ୍ ଧରିଛନ୍, ବୁକେଟ୍ ଧରିଛନ୍। ସେ କାଁଥିଲି ସେମାନେ ଧରିଛନ୍, ତାଙ୍କୁ କାଁଥିଲି ଦିଆହେଇଛି, ଆମେ ଏଇ ବାବଦରେ ଡିଟେଲ୍ ଜାଣିବାର ଚେଷ୍ଟା କର୍ମା। ପହିଲା ଇନୁ ଆପଣ ଦେଖିପାରୁଥିବେ ଆମର ସେ ଇନୁ ଆଜ୍ଞା ଯେଉଁଟା ଯୋଡ଼ି ଗଲନ, ଆମେ ତାଙ୍କର ମତାମତ ନେବା। ଏକ୍ସକ୍ୟୁଜ୍ ମି ସାର୍, ସାର୍ ଆପଣଙ୍କ ନାଁ ପରିଚୟ ଦେବେ, ଆର୍ ଇନୁ ଯେନ୍ ଆଜି ଯେନ୍ ଶୁଭେଚ୍ଛା ଦେଉଛନ୍ ସମସ୍ତେ, ଗୋଟେ ଗୋଟେ ୱିନର କପ୍ ଧରିଛନ୍, ଆପଣ କାଣା କହିବାର ଚାହିଁବେ ଏଇ ବାବଦରେ? ମୋର ନାଁ ବୈଲୋଚନ ପ୍ରଧାନ, ମୁଁ ପାୱାର ପ୍ଲାଣ୍ଟ ଜିମ୍ର ଓନର ହେଁ। ଏଇମାନେ ୱେଷ୍ଟର୍ନ ଓଡ଼ିଶା ବଡ଼ି ବିଲ୍ଡିଂ ଚମ୍ପିଅନସିପ୍ ବରଗଡ଼ ବଲାଙ୍ଗୀରରେ ହେଇଥିଲା, ସେନୁ ଏମାନେ ଜିତିଛନ୍, ସେଥିର୍ଲାଗି ବୋଲି ଆମେ ତାଙ୍କୁ ଶୁଭେଚ୍ଛା ଦେଉଛନ୍। ଆଚ୍ଛା, କେନ୍ କେନ୍ ବର୍ଗ ଭିତରେ ସେନୁ ହେଇଥିଲା, କାର କାର ଭିତରେ ହେଇଥିଲା? ସେନୁ ହେଇଥିଲା ଆମର ମେନ୍ ଫିଜିକ୍ସ ହେଇଥିଲା, 50-55 କେଜି ୱେଟ୍ର ଥିଲା, 55-60 କେଜି ୱେଟ୍ରେ ଥିଲା, 60-65 କେଜି ରୋଡ଼, ଏନ୍ତା କ୍ୟାଟାଗୋରି ମାନେ 5-5 କେଜି ଲେଖା ବଢ଼ି କରି କ୍ୟାଟାଗୋରି ମାନେ ଥିଲା, ସେନୁ ଅଡିସନ୍ ମାନେ ଜିତିଛନ୍। ଏସବୁ ଆପଣଙ୍କର ଜିମ୍ର ପିଲାମାନେ? ଆମର ଜିମ୍ର ପିଲାମାନେ। ଆଜ୍ଞା, ଯେନ୍ତାକି ବର୍ତ୍ତମାନ ଆପଣଙ୍କର ତିନିଟା ପିଲା ଆପଣଙ୍କର ଜିମ୍ର ବରଗଡ଼ର ନାଁ ରୋସନ କରୁଛନ୍, କପ୍ ସାର୍ଟିଫିକେଟ୍ ସବୁ ଧରିକିରି ଆସିଛନ୍। ତାର ଆଗରୁ ଆଉ ଜଣେ ବି ଆପଣଙ୍କର ଗୋଟେ ପିଲାଟେ ପାଇଥିଲେ, ଯେନ୍ଟାକି ତାଙ୍କର ସୌରଭ ଥିଲା ବୋଧେ, ହେନ୍ତା ଆଜ୍ଞା ସବୁ ଜେନ୍ସ ହେଲେ, ଏଇଟା ଲେଡ଼ିଜ୍ମାନଙ୍କର ଲାଗି କେନ୍ ଭଳିଆ ସୁବିଧା ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କରିଛନ୍, କାଣ କହିବେ? ଆପଣ ବହୁତ ଠିକ୍ କହିଲେ ଆଜ୍ଞା, ଆରଥର ସୌରଭ ଆମର ପାଇଥିଲେ, ହେଲା, ସୌରଭ ଆମର ପାଇଥିଲେ, ଆର ଗଲାଥର ପାଇଥିଲେ, ଜଣେ ପାଇଥିଲେ, ଏଥର ତିନିଥର ପାଇଲେ, ତିନିଜଣ ପାଇଲେ ନ। ଆମେ ବି ଚେଷ୍ଟା କରୁଛୁ ଯେ ଲେଡ଼ିଜ୍ମାନଙ୍କର ଲାଗି ବି ଆମେ ଲେଡ଼ିଜ୍ମାନଙ୍କୁ ବି ବାହାର କରିକି ଲେଡ଼ିଜ୍ମାନେ ଯେନ୍ତା କମ୍ପିଟିସନ୍ ଖେଳିବେ, ଆମେ ସେ ବିଷୟରେ ବି ଚିନ୍ତା କରୁଛୁ। ଆମର ସେପାରେଟ୍ ବି ଜିମ୍ ଅଛି ଲେଡ଼ିଜ୍ ଲାଗି, ସେନ ଟ୍ରେନର୍ ବି ଅଛନ୍, ଆଉ ଜୁମ୍ବା ବି ସେନୁ ଶିଖାଯାଉଛି, ଏସବୁ ଫେସିଲିଟି ସେନୁ ଆମେ ଦେଉଛୁ। ଚେଷ୍ଟା କରୁଛୁ ଯଦି କେନ୍ସି ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି ବାହାରିବେ କମ୍ପିଟିସନ୍ ଖେଳବାର୍ ଲାଗି, ତାକୁ ରେଡ଼ି ବି କରାହେଉଛି, ଯଦି ସେମାନେ ବାହାରିବେ ବୋଲେ ଆମେ ଆଗାମୀ ଦିନମାନଙ୍କେ ତାକୁ ଅଲଗା କମ୍ପିଟିସନ୍ ମାନେ ଖେଳେଇ ନେଇପାରିବୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ବାଇଲୋଚନ ଆଜ୍ଞା, ଯେନ୍ଟାକି ସେ ମତାମତ ଦେଉଥିଲେ, ସେ ପାୱାର ପ୍ଲାଣ୍ଟ ଜିମ୍ର ସେ ଅନର୍ ଆନ୍, ଯେନ୍ଟାକି ସେ କହୁଥିଲେ, ସେ କହୁଛନ୍ କି ତାଙ୍କର ପିଲାମାନେ ଏଇଟା ବଡ଼ି ବିଲ୍ଡିଂ ଚମ୍ପିଅନ୍ ହେଇକିରି ଆଇଛନ୍, ବଡ଼ି ବିଲ୍ଡିଂ କମ୍ପିଟିସନ୍ରେ ଚମ୍ପିଅନ୍ ହେଇକିରି ଆଇଛନ୍ ତିନିଟା ପିଲା। ଆମେ ତାଙ୍କରନୁ ବି କଥାବାର୍ତ୍ତା ହେମା ଆଜ୍ଞା, ଆପଣଙ୍କୁ ନାଁ ପରିଚୟ ଦେବେ, ଆର୍ ଯେନ୍ ଆପଣ ଆଜି ଯେନ୍ ୱିନର୍ ହେଇଛନ୍, ଆପଣ ହାତେ କପ୍ ଧରିଛନ୍, ସାର୍ଟିଫିକେଟ୍ଟେ ଧରିଛନ୍, ବୁକେ ଧରିଛନ୍, ବ୍ୟାକେ ମାଲା ବି ପିନ୍ଧା ହେଇଛି, ଆପଣଙ୍କୁ ଶୁଭେଚ୍ଛା ଦିଆହେଉଛି ଆଜି, ଆପଣ କାଣା କହିବାର ଚାହିଁବେ ଅବସରରେ? ମୁଇଁ ମୋର ନାଁ ପଞ୍ଚାନନ ନାୟକ, ଆଉ ମୁଇଁ ଆଜି ଇଟା ଆମର ଯେନ୍ କମ୍ପିଟିସନ୍ ଥିଲା ବଲାଙ୍ଗୀରରେ, ସାଉଥ୍ ଆଣ୍ଡ ୱେଷ୍ଟର୍ଣ୍ଣ ଓଡ଼ିଶାର କମ୍ପିଟିସନ୍ ଥିଲା, ଯେମିତିକି ମୁଇଁ ମାଷ୍ଟର କ୍ୟାଟେଗୋରିରେ ଫାଷ୍ଟ ପ୍ଲେସ୍ ଲଗେଇଥିଲି। ଆଉ ବହୁତ ବହୁତ ଧନ୍ୟବାଦ ଆମର ବୈଲୋଚନ ଭାଇ, ଯେନ୍ଟାକି ଆମର ପାୱାର ପ୍ଲାଣ୍ଟ ଜିମ୍ ଥ୍ରୁରୁ ଆମେ କମ୍ପିଟିସନ୍ ଖେଳବାର୍ ଲାଗି ଯାଇଥିଲୁ ବଲାଙ୍ଗୀରକେ, ଆଉ ଆମର ଭାଇମାନେ ଭଲ ମାନେ ଭଲ ରେଙ୍କ ରଖିକରି ଆଜି ଆମେ ପଶ୍ଚିମ ଓଡ଼ିଶାର ଆମର ବରଗଡ଼ର ନାଁକେ ଆଗକେ ଟିକେ ବଢ଼ାବାର୍ ଲାଗି ଆମେ ଚେଷ୍ଟା କରିଛୁ। ଆଉ ପାୱାର ପ୍ଲାଣ୍ଟ ଜିମ୍ର ବି ନାଁ କେନ୍ତା କରି ବଢ଼ବା, ଆଉ ଏନ୍ତା ପିଲାମାନେ କେନ୍ତା ବାହାରିବେ ଆଉ ଇନ୍ସପାୟାର ହେଇକରି, ସେଥିର୍ଲାଗି ଆମେ ବି ଆଗକେ ଚେଷ୍ଟା କରୁଛୁ। ମୁଇଁ ଆପଣମାନଙ୍କୁ ଏଇ ନ୍ୟୁଜ୍ ମାଧ୍ୟମରେ ବହୁତ ଖୁସି ଲାଗୁଛି, ଆପଣଙ୍କୁ ବତାବାର୍ ଲାଗି ମୁଇଁ ଚାହିଁମି ଯେ ମୁଇଁ ନ୍ୟାସନାଲ ଯେନ୍ଟାକି ମାଷ୍ଟର କ୍ୟାଟେଗୋରି ଆମର ଉଜ୍ଜୈନରେ ହେଉଛେ, ସେଠି ପାର୍ଟିସିପେଟ୍ କରବାର୍ ଲାଗି ମୁଇଁ 3-4-5 ଯେନ୍ଟାକି ଆମର ନ୍ୟାସନାଲ କମ୍ପିଟିସନ୍ ଅଛି, ସେନ୍କେ ଭାଗ ନେବାର୍ ଲାଗି ମୁଇଁ ଯାଉଛେ ଉଜ୍ଜୈନ ଏମ୍ପିରେ ଯେନ୍ଟା ଅଛେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ଏଇଟା ପାୱାର ପ୍ଲାଣ୍ଟର ପିଲାମାନେ ଯେନ୍ଟାକି ବରଗଡ଼ର ନାଁ ରୋସନ କରିଛନ୍, ଆମର ଆଗଡ଼ା ଇନୁ ଆଉ ଦୁଇ ଜଣ ବି ଅଛନ୍, ତାଙ୍କର ବି ମତାମତ ନେବା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, ଆପଣ କାଣା କହିବାର ଚାହିଁବେ? 60-65 ବର୍ଗରେ ମୁଇଁ ତୃତୀୟ ସ୍ଥାନ ଅଧିକାର କରିଥିଲି, ଆଉ ମେନ୍ ଫିଜିକ୍ସରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲି। ବରଗଡ଼ ଲାଗି କପ୍ ସିଲ୍ ସବୁ ଧରିକି ରହିଛନ୍ ତାହେଲେ, ନାଇଁ କେଁ? ଆପଣ ଦେଖିପାରୁଥିବେ ଆମର ସେ ଆଉ ଜଣେ ବି ଆଜ୍ଞା ଅଛନ୍, ତାଙ୍କର ବି ମତାମତ ନେବା। ଆଜ୍ଞା, ଆପଣ କାଣା କହିବେ ଏଇ ଅବସରରେ? ମୋ ନାଁ ସୁଶାନ୍ତ କୁମାର ଜେନା, ମୁଁ ଭାରତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚାକିରି କରିଛି, ପାୱାର ପ୍ଲାଣ୍ଟର ଏକ୍ସରସାଇଜ୍ କରେ, ଆଉ ବଲୋଚନକୁ ବହୁତ ବହୁତ ଧନ୍ୟବାଦ ଦେଉଁ। ମୋ ଘର ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୁଁ ବଲାଙ୍ଗୀର ସେକେଣ୍ଡ ପୋଜିସନ୍, ମାଷ୍ଟର କଟକୀର ସେକେଣ୍ଡ ପୋଜିସନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ଏଇଟା ହେଉଛନ୍ ସମସ୍ତେ ପାୱାର ପ୍ଲାଣ୍ଟ ଜିମ୍ର ଯେନ୍ଟାକି ସେମାନେ ପିଲାମାନେ ଆନ୍, ସେମାନେ ବରଗଡ଼ର ନାଁ ରୋସନ କରିଛନ୍, ଯିଏକିରି ସେ ବଡ଼ି ବିଲ୍ଡିଂ କମ୍ପିଟିସନ୍ରେ ଯେନ୍ଟାକି ଆପଣ ଦେଖିପାରୁଥିବେ, ଆମେ ଫେର୍କେ ଆପଣଙ୍କୁ ଦେଖାବାର ଚାହିଁମୁ। ଏଇଟା ହାତେ ସେମାନେ ଯେନ୍ତାକି କପ୍ ୱିନର କପ୍ ଧରିଛନ୍, ସାର୍ଟିଫିକେଟ୍ ଧରିଛନ୍, ଆପଣ ଦେଖିପାରୁଥିବେ ସମସ୍ତେ ଗୋଟେ ଗୋଟେ ଧରିଛନ୍, ଆଉ ବରଗଡ଼ର ନାଁ ରୋସନ କରିଛନ୍, ଯେନ୍ଟାକି ଜିତିକିରି ଆସିଛନ୍। ବରଗଡ଼ ଭଟଲି ଛକ ଅଞ୍ଚଳରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଗାଁ ଗାଁ ସହଗଲି।
ଇଣ୍ଡିଆ ହସୁଥିଲା ଫେର ହସିଦେ।